ନମସ୍କାର। ଯଦି ଆପଣଙ୍କ ଜୀବନରେ ବହୁତ ଦୁଃଖ ଅଛି, ତେବେ ଭିଡ଼ିଓଟିକୁ ନିଶ୍ଚୟ ଶୁଣିବେ, ଆଉ ଯଦି ବହୁତ ସୁଖ ଅଛି ତେବେ ମଧ୍ୟ ନିଶ୍ଚୟ ଶୁଣିବେ। ଯେତେବେଳେ ଆମ ଜୀବନରେ ବହୁତ ଦୁଃଖ ଆସେ, ସେତେବେଳେ ଆମେ ଭଗବାନଙ୍କୁ ପ୍ରଶ୍ନ ପଚାରିବା ଷ୍ଟାର୍ଟ କରିଦେଇଥାଉ। ଭଗବାନ କ'ଣ ମୋ ଜୀବନରେ ଏତେ ଦୁଃଖ ଲେଖିଛନ୍ତି? କ'ଣ ମୁଁ ହିଁ ସବୁ କଷ୍ଟ ସହିବି? ଆଉ କାହା ଜୀବନରେ ତ ଏତେ କଷ୍ଟ ନାହିଁ। ତ ଆମେ ସହିପାରୁନା, କାନ୍ଦିଥାଉ, ଡିପ୍ରେସନ୍କୁ ଚାଲି ଯାଇଥାଉ, ଆଉ କେହି କେହି ନିଜ ଜୀବନ ମଧ୍ୟ ହାରି ଦେଇଥାନ୍ତି। କିନ୍ତୁ ଏସବୁ କରିବା କ'ଣ ଠିକ୍ କି? ତ ଗୋଟେ ସୁନ୍ଦର କଥାଟି କହିବା ପାଇଁ ଚାହୁଁଛି। ଇଟାଲୀର ଜଣେ ଫେମସ୍ ୱାର୍ଲଡ଼ କପ୍ ୱିନର୍ ଫୁଟବଲର୍ ଥିଲେ। ମାତ୍ର 19 ବର୍ଷ ବୟସରେ ସେ ୱାର୍ଲଡ଼ କପ୍ରେ ପାର୍ଟିସିପେଟ୍ କରିଥିଲେ, ଆଉ ସେଇ ବର୍ଷ ୱାର୍ଲଡ଼ କପ୍ ତାଙ୍କ ଟିମ୍ ଜିତି ମଧ୍ୟ ଥିଲା। ପରବର୍ତ୍ତୀ ସମୟରେ ଗୋଟେ ଆକ୍ସିଡେଣ୍ଟର ଶିକାର ହେଇଥିଲେ, ଆଉ ଚିକିତ୍ସିତ ଅବସ୍ଥାରେ ତାଙ୍କୁ ଯେତେବେଳେ ବ୍ଲଡ଼ ଦିଆଯାଇଥିଲା, ସେ ବ୍ଲଡ଼ଟି HIV infected ଥିଲା, ଯାହାଫଳରେ କି ସେ ତାଙ୍କ ଅଜାଣତରେ ସେ HIV ର ଶିକାର ହୋଇଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ସେ ମିଡ଼ିଆ ଫେସ୍ କଲେ, ମିଡ଼ିଆ ମଧ୍ୟରୁ ଜଣେ ପର୍ସନ୍ ତାଙ୍କୁ ଯେତେବେଳେ ପଚାରିଥିଲେ କି ଆପଣଙ୍କୁ ଭଗବାନଙ୍କ ଉପରକୁ ରାଗ ଲାଗୁନି କି, ଭଗବାନ ଆପଣଙ୍କୁ ବିନା ଦୋଷରେ ଏତେ ବଡ଼ ଗୋଟେ ରୋଗ ଦେଇଦେଲେ, ଆପଣଙ୍କୁ ଭଗବାନଙ୍କ ଉପରକୁ କୌଣସି ଶିକାୟତ ହେଲାନି କି ରାଗ ଲାଗୁନି ଭଗବାନଙ୍କ ଉପରେ? ତ ସେ ତାର ଉତ୍ତରରେ କହିଥିଲେ କି ଯେତେବେଳେ ମୋତେ ମାତ୍ର 19 ବର୍ଷ ବୟସ ହେଇଥିଲା, ସେତେବେଳେ ମୁଁ ୱାର୍ଲଡ଼ କପ୍ ହାତରେ ଧରିଥିଲି। ସେତେବେଳେ ଯେଉଁ ଖ୍ୟାତି ମିଳିଥିଲା ମୋତେ, ଯେଉଁ ସଫଳତା ମିଳିଥିଲା, ଯେଉଁ ପ୍ରଶଂସା ମିଳିଥିଲା, ଆଉ ଯାହା ସମ୍ବଳ ମିଳିଥିଲା, ସେତେବେଳେ ମୁଁ ଭଗବାନଙ୍କୁ ପଚାରି ନଥିଲି କି ଭଗବାନ କାହିଁକି ମୋତେ ଏତେ ବଡ଼ ସଫଳତା ଦେଲେ, ଏତେ ଖ୍ୟାତି ଦେଲେ, ଏତେ ପ୍ରଶଂସା ଦେଲେ। ସେତେବେଳେ ମୁଁ କେବଳ ଭଗବାନଙ୍କୁ ଧନ୍ୟବାଦ ହିଁ ଜଣାଇଥିଲି। ତ ଆଜି ଯେତେବେଳେ ମୋତେ ଦୁଃଖ, ଯଦି ବା କହୁଛି ଦୁଃଖ ୟା ଯଦି ଏହି ରୋଗ ଦେଇ ଦେଇଛନ୍ତି ମୋତେ, ତ କାହିଁକି ମୁଁ ଭଗବାନଙ୍କୁ ପ୍ରଶ୍ନ କରିବି କି ମୋତେ ହିଁ କାହିଁକି ଦେଲ? ଯଦି ସୁଖ ବେଳେ ମୁଁ ଭଗବାନଙ୍କୁ କହିନଥିଲି କି ମୋତେ କାହିଁକି ଦେଉଛ, ତ ଦୁଃଖ ବେଳେ ମୁଁ କ'ଣ ପାଇଁ ଭଗବାନଙ୍କୁ ପଚାରିବି କି ମୋତେ କାହିଁକି ଦେଉଛ ବୋଲି? କହିବାର ତାତ୍ପର୍ଯ୍ୟ ଏହା କି ଭଗବାନ ସେ ଆମର ପିତା ସଦୃଶ। ସିଏ ଆମର ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସିଏ ଜାଣିଛନ୍ତି। ଆମେ ତ ଜାଣିନେ ଆମର ଭବିଷ୍ୟତ, କିନ୍ତୁ ସେ ଜାଣିଛନ୍ତି। ତ ସିଏ ଆମକୁ ଯାହା ବି ଦେଉଛନ୍ତି, ଆମର ଭଲ ପାଇଁ ହିଁ ଦେଉଛନ୍ତି। ଯଦି ସୁଖ ଦେଉଛନ୍ତି, ତ ତାଙ୍କର ଆଶୀର୍ବାଦ ଭାବିକି ଆମେ ତାକୁ ଏନ୍ଜୟ କରିବା ଦରକାର, ତାଙ୍କୁ ଧନ୍ୟବାଦ ଦେବା ଦରକାର। ଆଉ ଯଦି ଦୁଃଖ ଦେଉଛନ୍ତି, ତ ତାକୁ ଗୋଟେ ଶିକ୍ଷା ଭାବିକି ଆମେ ଶିଖିବା ଦରକାର, ନ ଭାଙ୍ଗି ଯାଇକି। ଦୁଃଖ ହେଉ, ସୁଖ ହେଉ, ଜୀବନଟା ବହୁତ ଛୋଟ। ଦୁଃଖ ହେଉ, ସୁଖ ହଉ, ସବୁ ସହି, ସବୁ ଏନ୍ଜୟ କରି ଲାଇଫ୍ଟିକୁ ଜିଇବା ଦରକାର। ତ କଥାଟି ଯଦି ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thanks for watching.